ଏଡ଼ିକି ବକଟେ ହେଉଥିଲି। ମୋ ବାପା ମା ମୋତେ ଛାଡ଼ି ଆରପାରିକୁ ଚାଲିଗଲେ। ସେଇଦିନରୁ ରାସ୍ତା କଡ଼ରେ ପଡ଼ି ମୋର ଜୀବନ କଟିଯାଇଥିଲା। ବାପା ମାଆଙ୍କ ଚେହେରା ମୋ ମନରୁ କୁଆଡ଼େ ଲିଭି ସାରିଛି। ପାଠ ପଢ଼ିବା କଥା ତ ଦୂରରେ ଥାଉ, ବିଓଳି ଦିମୁଠା ଖାଇବା ମିଳିବା ବି ମୋ ପାଇଁ ସାତ ସପନ ହୋଇଯାଇଥିଲା। ପେଟରେ ମୁଠାଏ ଦାନା ଦେବାକୁ ବାରଦୁଆର ବୁଲି ବୁଲି ଥକି ପଡ଼ୁଥିଲେ ମୁଁ, ଆଉ ଶେଷରେ ନିଜର ସେହି ଭୋକିଲା ପେଟରେ ଦାନା ମୁଠାଏ ଦେବାକୁ ବୁଲି ବୁଲି ଗାଇ ଚରାଉଥିଲି। ଏତିକି ବେଳେ ମୋ ପାଖରେ ଭଗବାନ ଉପରେ ଆସି ଠିଆ ହୋଇଥିଲେ ଆମ ସାର୍, ଆଉ ମୋତେ ସେ ଅଳିଆ ଗଦାରୁ ଉଠାଇ ଆଣି ପାଠ ପଢ଼ିବା ପାଇଁ ସୁଯୋଗ ଦେଇଥିଲେ। ହଁ ଦର୍ଶକ ବନ୍ଧୁ, ପିଲାଟି ଦିନରୁ ବାପା ମାଆଙ୍କୁ ହରାଇ ଅନାଥ ହୋଇଯାଇଥିଲା ସେ, ଆଉ ନିଜର ପେଟ ପୋଷିବା ପାଇଁ ଗାଁ ଲୋକଙ୍କର ଖାଇ ଚରାଉଥିଲା। ତା ବୟସରେ ପିଲାମାନେ ସ୍କୁଲ ଯାଇ ପାଠ ପଢ଼ିବା ସମୟରେ ପଡ଼ିଆରେ ବୁଲି ବୁଲି ଗାଈ ଚରାଉଥିଲା ସେ, ଆଉ ସେଇ ସ୍କୁଲ ପିଲାଙ୍କୁ ଦେଖି ମନରେ ଭାବୁଥିଲା ଆଜି ଯଦି ତା ପାଖରେ ତା ବାପା ମାଆ ବଞ୍ଚିଥାନ୍ତେ ତାହେଲେ ଆଜି ଏମିତି ବାହାରେ ଗାଈ ନ ଚରେଇ ଏ ପିଲାଙ୍କୁ ପରି ବସି ସ୍କୁଲରେ ପାଠ ପଢ଼ିଥାନ୍ତେ। ହେଲେ ଭଗବାନ ବି ଏଡ଼େ ନିଷ୍ଠୁର ସତରେ, ଯେଉଁ ବୟସରେ ସେ ଖେଳି ବୁଲି ପାଠ ପଢ଼ିବା କଥା ସେଇ ବୟସରେ ତାକୁ ଅନାଥ ସଜେଇ ଦେଲେ। ଅନେକ ଥର ସ୍କୁଲ ରାସ୍ତା ଦେଇ ଯିବା ସମୟରେ ସେ ଭାବିଛି ଟିକିଏ ଯାଏ ସ୍କୁଲ ଭିତରେ ବୁଲି ଆସନ୍ତା କି, ହେଲେ ମନରେ ଭରି ରହିଥାଏ ଡର, କାଳେ ସ୍କୁଲ ଶିକ୍ଷକ ତାକୁ ଦେଖି ଗାଳି କରିବେ। ଆଉ ସେଇ ଡରରେ ମନର ଆଶାକୁ ମନ ଭିତରେ ରଖି ପୁଣି ଫେରି ଆସୁଥାଏ ସ୍କୁଲ ମୁହଁରୁ। ଏମିତି ସବୁଦିନ ଯିବା ଆସିବା କରୁଥିବା ସମୟରେ ପିଲାଟି ଉପରେ ନଜର ରଖିଥିଲେ ସ୍କୁଲର ପ୍ରଧାନ ଶିକ୍ଷକ, ଆଉ ଦିନେ ଯାଇ ସେ ପିଲାର ହାତ ଧରି ନେଇ ଆସିଥିଲେ ସ୍କୁଲ ଭିତରକୁ, ଆଉ ତାକୁ କହିଥିଲେ ଆଜିଠାରୁ ତୁ କେବଳ ପାଠପଢ଼ା ଉପରେ ମନ ଦେ, ବାକି ସବୁ କଥା ମୁଁ ନିଜେ ବୁଝିନେବି। ବ୍ଲକର ଟେଲୁସାହି ଗ୍ରାମରେ ଗୋରୁ ଚରାଉଥିଲି। ସାର୍ ମୋତେ ସେଇଠୁ ଆଣିକି ମନୋହରପୁର ପ୍ରାଥମିକ ବିଦ୍ୟାଳୟରେ ଚତୁର୍ଥରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼େଇଲେ। ସାନ ବେଳୁ ମୋର ବାପା ମାଆ ହରେଇଛି, ଆଉ ପାଠପଢ଼ା ଖର୍ଚ୍ଚ ସବୁ ସାର୍ ବୁଝୁଛନ୍ତି। ଏହି ଘଟଣାଟି ଘଟିଥିଲା ମୟୂରଭଞ୍ଜ ଜିଲ୍ଲା ରରୁଆ ବ୍ଲକ ଅନ୍ତର୍ଗତ ଟିଲୁସାହି ଅଞ୍ଚଳରେ। ରାମଚନ୍ଦ୍ର ବାନରା ନାମକ ଏହି ପିଲାକୁ ସୁକୁଳି ବ୍ଲକ ଅନ୍ତର୍ଗତ ମନୋହରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅରୁଣ କୁମାର ଆରୁଖ ଆଣି ସ୍କୁଲରେ ପାଠ ପଢ଼ାଇଥିଲେ। ବାପା ମାଆଙ୍କୁ ହରାଇ ପିଲାଟି ଗାଈ ବଳଦ ଚରାଉଥିବା ଖବର ପାଇ ଶିକ୍ଷକ ଶ୍ରୀ ଆରୁଖ ବିଚଳିତ ହୋଇ ଖବର ନେଇ ଉକ୍ତ ପିଲା ରାମଚନ୍ଦ୍ରକୁ ଠାବ କରି ଜିଲ୍ଲାପାଳଙ୍କ ମୁଁ ବି ପଢ଼ିବି କାର୍ଯ୍ୟକ୍ରମରେ ନିଜ ସ୍କୁଲରେ ନାମ ଲେଖାଇଦେଲେ। ରାମଚନ୍ଦ୍ର ବାନରା ସବୁ ପିଲାଙ୍କ ସହ ମିଶି ଭଲ ପଢ଼ୁଛି, ବିଜ୍ଞାନ ମେଳାରେ ଯୋଗ ଦେଇ ପ୍ରଥମ ସ୍ଥାନ ହାସଲ କରିପାରିଥିଲା। ସପ୍ତମ ଶ୍ରେଣୀ ପାସ୍ ପରେ ପ୍ରଧାନ ଶିକ୍ଷକତାକୁ ନିକଟସ୍ଥ ନୂଆବେଡ଼ା ପଞ୍ଚାୟତ ହାଇସ୍କୁଲରେ ନାମ ଲେଖାଇ ଦେଇଛନ୍ତି। ସମସ୍ତ ଖର୍ଚ୍ଚ ମଧ୍ୟ ସେ ବହନ କରୁଛନ୍ତି। ପିଲାଟି ଭଲ ପଢ଼ୁଛି, ତାର ଭବିଷ୍ୟତ ଉଜ୍ଜଳ ବୋଲି ପ୍ରଧାନ ଶିକ୍ଷକ ଅରୁଣ କୁମାର ଆରୁ କହିଛନ୍ତି। ମାନଙ୍କୁ ସେବା କରିବା ପାଇଁ ମୁଁ ସବୁବେଳେ ସଂକଳ୍ପ ନେଇଛି, ଏବଂ ଯଦି ମୋ ନଜରକୁ ଯଦି ଆଉ କେଉଁ ଜାଗାରେ ବି ଏମିତି ପିଲା ଥାନ୍ତି ମୁଁ ସେ ପିଲାଙ୍କୁ ଆଣି ମଧ୍ୟ ପାଠ ପଢ଼ିବି। ଏ ପିଲାଙ୍କ ପାଇଁ ମୁଁ ପ୍ରତ୍ୟେକ ଦିନ ମାନେ ସବୁ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବି, ତାଙ୍କର ଉତ୍ତରତର ଉନ୍ନତି କାମନା କରିବି, ସେମାନେ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ସେଥିପ୍ରତି ମୁଁ ଦୃଷ୍ଟି ଦେବି। ପ୍ରଧାନ ଶିକ୍ଷକଙ୍କ ଏପରି ମହାନ କାର୍ଯ୍ୟକୁ ଉକ୍ତ ଅଞ୍ଚଳରେ ଲୋକେ ଭୂୟସୀ ପ୍ରଶଂସା କରୁଛନ୍ତି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ। ଆଜି ପୁରା ଦେଶୀ ମାଛ ଆଣିଛି, ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ୍ ପିସ୍ ଆଣିଛି। ବୋହୁର ଆଜି ବର ବାଜିବ, ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା। ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ, ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ। ଖାଓ ଖାଓ, ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି ବଢିଆ ଲାଗୁଛି। ଏଥିରେ ପ୍ୟୁରୋ ପିଆଜ ଅଦା ରସୁଣ ସବୁ ମସଲା ପଡିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ ନାହିଁ। ପ୍ୟୁରୋ ମସଲା, ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।